ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ଅନେକ ନାଁ ଭିତରେ ବିଷୟବସ୍ତୁଟିଏ ଶ୍ରୀମନ୍ଦିରରେ ମା କମଳା। ହଁ, କମଳା କାର୍ତ୍ତିକ ମାସଠାରୁ ଆରମ୍ଭ ହୋଇଯାଇଛି। ତ ମା ମାନେ କମଳା ମାନେ ଲେମ୍ବୁ ବଦଳରେ ଅନ୍ନରେ କମଳା ଆଉ କଞ୍ଚାଲଙ୍କା ମିନୁ ଅଦା ଏସବୁ ବ୍ୟବହାର କରୁଥିଲେ କାର୍ତ୍ତିକ ମାସରେ। କିନ୍ତୁ ଏବେ ଆଜିର ଗୋଟେ ଶୀର୍ଷକ ବିଷୟବସ୍ତୁ ଶ୍ରୀମନ୍ଦିରରେ ମା କମଳା। କମଳା କିଏ କି? ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ଅନ୍ୟ ନାମ କମଳା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାଧିତ ନୟା ରମା। ବାସ୍ତବରେ କମଳ କହିଲେ ପଦ୍ମ। ମା କମଳବାସିନୀ ଯୋଗୁଁ ମାଙ୍କୁ କମଳାଳୟା ବୋଲି କୁହାଯାଏ। ମାଙ୍କୁ ଏକ ନାମ ଉଚ୍ଚାରଣ କରାଯାଏ କମଳା। ଆପଣ ଶ୍ରୀମନ୍ଦିରରେ କମଳାଙ୍କ ମନ୍ଦିର କେଉଁଠି ପାଇବେ କହିଲେ ଆମେ କମଳା ମନ୍ଦିର ଯିବେ। ବିମଳା, କମଳା, ଶୀତଳା, ମଙ୍ଗଳା, ହିଙ୍ଗୁଳା, ଇଏ ଅନେକ ନାଁରେ ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତି ମାଙ୍କର। ସେଥିମଧ୍ୟରୁ କମଳା ଏକ ଅନ୍ୟତମ ନାମ। ଏବଂ କ ଅର୍ଥ ଜଳ। ମହାପ୍ରଭୁଙ୍କର ପାଦକୁ ଅମଳ କମଳ ଦଳ ଲୋଚନ ବୋଲି କୁହାଯାଏ। ଅମଳ କମଳ ଅର୍ଥ ଯେଉଁ ପାଦ, କାରଣ କମଳ ପଦ୍ମ ଯେ କି ପଙ୍କରେ ଥାଏ। ଆପଣ ତୋଳିକି ଆଣିବାକୁ ଯିବେ ପୋଖରୀକୁ, ପାଦରେ ପଙ୍କ ଲାଗିବ ନା ନାହିଁ? ପାଦରେ ପଙ୍କ ଲାଗିବ, ଆପଣ ତୋଳିବେ ଛିଣ୍ଡେଇକି ଆଣିବେ। କିନ୍ତୁ ସେ ପଦ୍ମରେ ଯେ କେଉଁଠି ଟିକେ ପଙ୍କ ନ ଲାଗିଯିବ ମାନେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରି କବି କୁହନ୍ତି ଯେ ସେଥିରେ ମଳିନତା ବିହୀନ, ସେଥିରେ ମଳି ନଥାଏ। ଆଉ ବାସ୍ତବରେ ମାଙ୍କର କମଳା ନାମ କ ଅର୍ଥାତ୍ ଜଳ, ମଳ ଅର୍ଥାତ୍ ଯିଏକି କାଦୁଅ ବା ପଙ୍କକୁ କମଳ ସହିତ ତୁଳନା କଲେ। କମଳ ଯେତେବେଳେ ଜାତ ହୁଏ କରମଳ ପଦ୍ମକୁ କୁହାଯାଏ। ତେଣୁ ଇଏ ପଦ୍ମ, ମା ପଦ୍ମାଳୟା, କମଳାଳୟା, ମାଆଙ୍କର ଅନ୍ୟ ନାମ କମଳା। ତେଣୁ ମା କମଳାଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ହୁଏ? ଜୀବର ଯାବତୀୟ ମଳିନତା ଧୋଇଯାଇଥାଏ। ମା ମହାଲକ୍ଷ୍ମୀଙ୍କ ମନ୍ଦିର ଅନ୍ୟତମ ମନ୍ଦିର, ବିଶେଷ ଭାବରେ ସୂର୍ଯ୍ୟଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ଏଭଳି କିଛି କିଛି ପାର୍ଶ୍ୱ ଦେବଦେବୀ ଭିତରେ ବିଶାଳକାୟ ମନ୍ଦିର। ଆଉ ଯାହା ରାମାନୁଜଙ୍କ ସମ୍ପ୍ରଦାୟ ବା ରାମାନୁଜଙ୍କ ଠାରୁ ଯାହା ଗଠନର ଶୈଳୀ ଆପଣ ପାଇଛନ୍ତି ଏହି ମନ୍ଦିର। ଆଉ ଗୋଟିଏ ରୋଚକ କଥା, ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଗଲେ ବସିବାକୁ ସ୍ଥାନ ନାହିଁ, କିନ୍ତୁ କମଳାଙ୍କ ମନ୍ଦିରରେ ଆପଣ ନିର୍ଦ୍ୱନ୍ଦ୍ୱରେ ବସିପାରିବେ, ମାଆଙ୍କ ପାଖରେ ଆପଣ ବସିପାରିବେ। ଆପଣ ଦେଖିବେ ମୁଖ୍ୟ ମନ୍ଦିର ଅଚିନ୍ତା ମଣ୍ଡପ, ଅଚିନ୍ତା ମଣ୍ଡପରେ ଯେତେବେଳେ ବସିଯିବେ ଆସି ଜଗମୋହନ, ଆପଣ ଜଗମୋହନରେ ଆସି ଟିକେ ମାଆଙ୍କର ମନ୍ଦିରରେ ବସିଯିବେ, ସେତେବେଳେ ଲାଗିବ ଯେ ଆମେ ମାଆଙ୍କ ସାନ୍ନିଧ୍ୟ ଲାଭ କରିଛୁ, ମାଆ କୋଳରେ ସନ୍ତାନ ଅଛି। ଆଉ ସେତେବେଳେ ସନ୍ତାନକୁ କିଛି ହିଁ ମନେ ପଡ଼ିନଥାଏ, କାରଣ ସ୍ୱର୍ଗ ସୁଖ ତା ପାଇଁ ମାତ୍ର ଦୁଇ ଆଙ୍ଗୁଳ, ଆଉ ସ୍ୱର୍ଗଠାରୁ ମଧ୍ୟ ସେ ଅଧିକ ସୁଖ ଲାଭ କରିଥାଏ। ତେଣୁ କମଳାଙ୍କ ମନ୍ଦିର ଅତି ରୋଚକପୂର୍ଣ୍ଣ ମନ୍ଦିର। ଯେବେ ବି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେଇ ଆପଣ ଯାଆନ୍ତୁ, ଦେଖିବେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ କେତେବେଳ ପାଇଁ ଅଭାବ ରହିବନି। ଯାହାଙ୍କୁ ଶ୍ରୀମନ୍ଦିରରେ ଅନନ୍ୟ ମାଆଙ୍କର ମୂର୍ତ୍ତି। ପୁଣି ଯିଏ ପଦ୍ମାସନା, ଅଭୟ ମୁଦ୍ରା, ବର ମୁଦ୍ରା, ଦୁଇଟି ହାତରେ ପ୍ରସ୍ଫୁଟିତ ପଦ୍ମ, ସତେ ଯେମିତି ଗଜଲକ୍ଷ୍ମୀ ରୂପରେ ମା ବସିଛନ୍ତି। ମାଆଙ୍କୁ ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ମାଆଙ୍କର ବିଭିନ୍ନ ପ୍ରକାର ନାମ ଭିତରେ ବୈଭବ ଲକ୍ଷ୍ମୀ, ବିଭିନ୍ନ ପ୍ରକାର ନାମ ଭିତରେ ମାଆଙ୍କର ଏକ ରୋଚକ ନାମ ହେଉଛି କମଳା। କାରଣ ମା ପଦ୍ମପଲାସ ଲୋଚନା ବୋଲି ମଧ୍ୟ ମାଆଙ୍କୁ କୁହାଯାଏ। ମହାପ୍ରଭୁ ପଦ୍ମପଲାସ ଲୋଚନ, ମା ହେଉଛନ୍ତି ପଦ୍ମନୟନା ବା କମଳ ନୟନୀ। ତେଣୁକରି ମାଆଙ୍କୁ ଆମେ ପ୍ରଣାମ କରିବା, ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେବା, ଏବଂ ମାଆଙ୍କ ଆଶୀର୍ବାଦ ଦ୍ୱାରା ଧନ ଧାନ୍ୟ ଐଶ୍ୱର୍ଯ୍ୟ ସମୃଦ୍ଧି ଆମର ବୃଦ୍ଧି ପାଇବ। ରହୁଛି, ଜୟ ଜଗନ୍ନାଥ।